ଗାଜାରେ ଚାଲିଛି ଯୁଦ୍ଧର ବାତାବରଣ। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ଲଢେଇ ଚାଲିଛି ତ ଅନ୍ୟ ପଟେ ରୁଷିଆ ଓ ୟୁକ୍ରେନ ଯୁଦ୍ଧ। ଏ ସବୁ ଭିତରେ ଦୀର୍ଘ ଦିନ ଧରି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଲାଣି। ପାଖାପାଖି 2 ବର୍ଷ ହେବ ଦୁଇ ଦେଶ ଭିତରେ ଘମାଘୋଟ ଲଢେଇ ଲାଗି ରହିଛି। ଏହାର ଅବସାନ ପାଇଁ ଅନେକ ଥର ଜାତିସଂଘ ପ୍ରୟାସ କରି ବିଫଳ ହୋଇଛି। ଦୁଇ ଦେଶ ଭିତରେ ଯୁଦ୍ଧର ଅବସାନ ପାଇଁ ଭାରତ ମଧ୍ୟ ହସ୍ତକ୍ଷେପ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ରୁଷିଆ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ଭିତରେ ବୁଝାମଣା ପାଇଁ ପ୍ରୟାସ କରିଥିଲେ। ତେବେ ଏନେଇ କିଛି ଭଲ ଖବର ଆସିନଥିଲା। ପୁଣି ଦୁଇ ଦେଶ ଆଗ ଭଳି ଲଢ଼ିଥିଲେ। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାରା ବିଶ୍ୱ ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁଥିବା ବେଳେ ରୁଷିଆକୁ ଯୁଦ୍ଧରେ ଆଗକୁ ଆଗେଇବା ପାଇଁ ସାହାଯ୍ୟ କରୁଛି ଉତ୍ତର କୋରିଆ। ଉତ୍ତର କୋରିଆ ରାଷ୍ଟ୍ରପତି ନିଜ ଦେଶରେ 10,000 ସୈନିକଙ୍କୁ ପ୍ରଶିକ୍ଷଣ ଦେଉଥିବା ଜଣାପଡ଼ିଛି। ଏ ସମସ୍ତ ସୈନ୍ୟଙ୍କୁ ରୁଷିଆ ତରଫରୁ ଯୁଦ୍ଧ ପାଇଁ ପଠାଯିବ, କାରଣ ଦୀର୍ଘ ଦିନ ଭିତରେ ଅନେକ ସୈନ୍ୟ ଯୁଦ୍ଧରେ ମୃତ୍ୟୁବରଣ କଲେ। ଏପରିକି ଏବେ ରୁଷିଆ ପାଖରେ ଯୁଦ୍ଧରେ ଲଢ଼ିବା ପାଇଁ କମ୍ ସୈନ୍ୟ ରହିଛନ୍ତି। ତେବେ କୋରିଆରେ ପ୍ରଶିକ୍ଷଣ ନେଉଥିବା ଏହି ସୈନ୍ୟ ବାହିନୀ ୟୁକ୍ରେନ ଉପରେ ଭାରି ପଡ଼ିଛି। ରୁଷିଆର 10,000ରୁ ଅଧିକ ସୈନ୍ୟ ମରିସାରିଲାଣି। ତେବେ କିଛି ସୈନ୍ୟ ଆହତ ହୋଇଥିବାରୁ ସେମାନେ ଏବେ ଯୁଦ୍ଧରେ ଲଢ଼ିବାକୁ ଅସମର୍ଥ ଅଟନ୍ତି। ଏଣୁ ଏହି ସମୟରେ ଉତ୍ତର କୋରିଆର ସାହାଯ୍ୟ ମାଗିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ତେବେ ଏଥିରେ ହଁ ଭରିଥିଲେ କୋରିଆ ରାଷ୍ଟ୍ରପତି। ତେବେ ଯଦି ଦେଖିବା, ଅକ୍ଟୋବର 31 ସୁଦ୍ଧା ରୁଷିଆ ୟୁକ୍ରେନ ଯୁଦ୍ଧରେ 36,000 ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ରୁଷିଆ ଭଳି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ରୁଷିଆକୁ କଡ଼ା ଜବାବ ଦେବାକୁ ଦେଶରେ ସହାୟତା ଲୋଡ଼ିଛନ୍ତି। ୟୁକ୍ରେନକୁ ଯୁଦ୍ଧରେ ଲଢ଼ିବାକୁ ସୈନ୍ୟ ସାମର୍ଥ୍ୟ ଯୋଗାଉଛି ଜର୍ମାନୀ ଦେଶ। ତେଣୁ ଏ ଯୁଦ୍ଧରେ ଏବେ ଅବସାନ ହେବ ନାହିଁ ବୋଲି କୁହାଯାଉଛି। ଏଣୁ ଏ ଯୁଦ୍ଧ ଆହୁରି ଅନେକ ଦିନ ଚାଲିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।